ରାଧା ଏବଂ ରୁକ୍ମଣୀଙ୍କ କାହାଣୀ। ଗୋଟିଏ ଦିନ ଶ୍ରୀକୃଷ୍ଣ ଏବଂ ରୁକ୍ମଣୀ ରାତିରେ ଏକାଠି ଶୋଇଥିଲେ। ଶୋଇବା ସମୟରେ ଗଭୀର ନିଦରେ ଥାଇ ଶ୍ରୀକୃଷ୍ଣଙ୍କ ପାଟିରୁ ରାଧାଙ୍କ ନାମ ବାହାରୁଥାଏ। ପାଖରେ ରୁକ୍ମଣୀ ଶୋଇଥିଲେ। ରୁକ୍ମଣୀଙ୍କ ନିଦ ଭାଙ୍ଗିଗଲା। ରୁକ୍ମଣୀ ଏହା ଶୁଣିବା ମାତ୍ରେ ତାଙ୍କର ମନ ଅଶାନ୍ତ ହୋଇଗଲା। ସେ ରାତିସାରା ଏପଟ ସେପଟ କରି ଚାଲିଥିଲେ। ଶ୍ରୀକୃଷ୍ଣ ସକାଳୁ ଉଠିବା ମାତ୍ରେ ରୁକ୍ମଣୀ ପଚାରିଲେ, ପ୍ରାଣନାଥ, ରାଧାରେ କ'ଣ ଅଛି? ତୁମେ ପ୍ରତ୍ୟେକ ଥର ଶୋଇବା ଏବଂ ଉଠିବା ପରେ ରାଧାଙ୍କ ନାମ ଜପ କରୁଥାଅ। ଶ୍ରୀକୃଷ୍ଣ ଏହା ଶୁଣିବା ପରେ କିଛି କହିଲେ ନାହିଁ ଏବଂ ରୁକ୍ମଣୀଙ୍କ ସହ ଯମୁନା କୂଳ ଆଡ଼କୁ ଚାଲି ଆସିଥିଲେ। ରାଧାଙ୍କୁ ମଧ୍ୟ ଯମୁନା କୂଳ ଆସିବାକୁ ଚିଠି ପଠାଇଥିଲେ। ଯେତେବେଳେ ତିନି ଜଣ ଯମୁନା କୂଳରେ ପହଞ୍ଚିଲେ, ଶ୍ରୀକୃଷ୍ଣ ତାଙ୍କର ଗୋଟିଏ କେଶ ଭାଙ୍ଗି ଯମୁନାର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଏକ ସୁନ୍ଦର ସେତୁ ନିର୍ମାଣ କଲେ। ଏହାପରେ ଶ୍ରୀକୃଷ୍ଣ ଯମୁନାରୁ ଦୁଇଟି ହାଣ୍ଡି ବାହାର କଲେ। ରୁକ୍ମଣୀଙ୍କୁ ଗୋଟିଏ ହାଣ୍ଡି ଏବଂ ରାଧାକୁ ଗୋଟିଏ ହାଣ୍ଡି ଦେଇ କହିଲେ, ମୋର ପ୍ରେମକୁ ମନେ ରଖି ଦୁଇ ଜଣ ଏହି ହାଣ୍ଡି ଧରି ସେତୁ ପାର ହୁଅ। ମୁଁ ଜାଣିବାକୁ ଚାହେଁ କାହାର ପ୍ରେମ ମୋ ପାଇଁ ଅଧିକ। ରୁକ୍ମଣୀ ଏକ ହାଣ୍ଡି ସହିତ ସେତୁ ଉପରେ ଚାଲିବା ଆରମ୍ଭ କଲେ। କିଛି ଦୂର ଚାଲିବା ପରେ ଯେତେବେଳେ ସେ ସେତୁର ଅପର ପାର୍ଶ୍ୱକୁ ଚାହିଁଲେ, ତାଙ୍କର ପାଦ ହଲଚଲ ହେବାକୁ ଲାଗିଲା। ସେ ନିଜ ଯତ୍ନ ନେଲେ କିନ୍ତୁ ହାଣ୍ଡିକୁ ସମ୍ଭାଳି ପାରିଲେ ନାହିଁ। ଏମିତି ପ୍ରକାରେ ସେ ସେତୁ ପାର ହେଲେ କିନ୍ତୁ ହାଣ୍ଡି ଯମୁନାରେ ପଡ଼ିଗଲା। ଯେତେବେଳେ ରାଧାଙ୍କ ପାଳି ଆସିଲା, ସେ ହାଣ୍ଡିକୁ ନେଇ ସେତୁକୁ ଅତି ସହଜରେ ପାର କରିଦେଲେ। ଏହା ଦେଖି ରୁକ୍ମଣୀ ଆଶ୍ଚର୍ଯ୍ୟ ହୋଇଗଲେ। ସେ ରାଧାଙ୍କୁ ପଚାରିଲେ, ଭଉଣୀ, ତୁମର ପ୍ରେମ ବିଷୟରେ କ'ଣ ଥିଲା ଯେ ତୁମେ ଏକ ହାଣ୍ଡି ନେଇ ଯମୁନା ପାର ହୋଇଥିଲ? ରାଧା ଉତ୍ତର ଦେଲେ, ଭଉଣୀ, ମୁଁ ଯମୁନା କୁଆଡ଼େ ଗଲି? ପ୍ରିୟଙ୍କ ଦ୍ୱାରା ମୋ ହାତରେ ଦିଆଯାଇଥିବା ପ୍ରେମ ହାଣ୍ଡି ମୋତେ ଯମୁନା ସେତୁ ପାର କରିଦେଲା। ରାଧାଙ୍କ ପ୍ରେମ ଦେଖିବା ପରେ ରୁକ୍ମଣୀ ଚକିତ ହୋଇଗଲେ। ରୁକ୍ମଣୀ ଭାବିଲେ ଯେ ଆତ୍ମସମର୍ପଣ ହେଉଛି ପ୍ରେମର ମୂଳ। ଯେଉଁଠାରେ ଉତ୍ସର୍ଗୀକୃତ ଅଛି ସେଠାରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସନ୍ଦେହର କିଛି ଚିହ୍ନ ନାହିଁ। ରାଧାଙ୍କ ମନରେ ଶ୍ରୀକୃଷ୍ଣଙ୍କ ପ୍ରତି ବହୁତ ପ୍ରେମ ଥିଲା, ଟିକେ ମଧ୍ୟ ସନ୍ଦେହ ନଥିଲା। ରାଧା ବିଶ୍ୱାସ କରିଥିଲେ ଯେ ଯଦି ପ୍ରିୟ ତାଙ୍କ ହାତରେ ଏକ ହାଣ୍ଡି ଦେଇଛନ୍ତି ତେବେ ସେ ବହୁତ ଖୁସିରେ ଏହାକୁ ନେଇଯିବେ।